ଫ୍ରେଣ୍ଡସ୍, ଏ କେ ଷଡ଼ଙ୍ଗୀ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସୁସ୍ଥ ଥିବେ, ଖୁସିରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ଭିନ୍ନ ପ୍ରକାର ଭିଡ଼ିଓ ନେଇକି ଆସିଛି। ଆପଣମାନେ ଯଦି ଚାହିଁବେ, ତାହେଲେ ପାଣି ଉପରେ ଚାଲିପାରିବେ, ଦୌଡ଼ି ପାରିବେ। ଏହା ଆଜି ବି ସତ୍ୟ। ଆଗ କାଳରେ ମୁନି ଋଷିମାନେ ଏବଂ ଯୋଗୀ ସାଧକମାନେ ଏପରି କରିପାରୁଥିଲେ। ଆଜି ମଧ୍ୟ ଲୋକ କରିପାରୁଛନ୍ତି। ମୋ ଆଖିରେ ଦେଖିଛି ଚାଲିବା, ଦୌଡ଼ିବା ଏବଂ ପାଣି ଉପରେ ବସି ଧ୍ୟାନ ଧାରଣ କରିବା। ଏହା ମୋ ନିଜ ଆଖିରେ ମୁଁ ଦେଖିଛି। ଆଉ ସେ ପୁଣି ଏଇ ମନ୍ତ୍ର ବଳରେ, ଯେଉଁ ମନ୍ତ୍ର ଆପଣମାନଙ୍କୁ ଦେବି ଏବଂ ଯାହାର ବିଧିବିଧାନ ଆପଣମାନଙ୍କୁ କହିବି। ତ ଆସନ୍ତୁ, ଭିଡ଼ିଓଟିକୁ ଯିବା। ଏସବୁକୁ କରିବା ଆଗରୁ ଶାସ୍ତ୍ରରେ କୁହାହେଇଛି, ଭଗବାନ ଶିବଶଙ୍କର କହିଛନ୍ତି ଯେ ଏହି ମନ୍ତ୍ରର ପ୍ରୟୋଗ କରିବା ଆଗରୁ ଶରୀର ରକ୍ଷା କରିବା ପାଇଁ। ତେଣୁ ଶରୀର ରକ୍ଷା ପାଇଁ ଆପଣମାନଙ୍କୁ ଗୋଟେ ମନ୍ତ୍ର ଦେଉଛି। ମନ୍ତ୍ରଟି ଏପରି: ଏହି ମନ୍ତ୍ରକୁ ଆପଣ ପାଣି ଉପରେ ପାଠ କରି ସେହି ପାଣିକୁ ନିଜ ଶରୀରରେ ଛିଞ୍ଚି ଦେବେ କିମ୍ବା ମନ୍ତ୍ରଟି ତିନିଥର ପାଠ କରି ଆପଣ ନିଜ ଶରୀରକୁ ଫୁଙ୍କିଦେବେ। ନିଜ ମୁହଁକୁ, ନିଜ ଛାତିକୁ, ନିଜ ହାତକୁ ଫୁଙ୍କିଦେଲେ ଆପଣଙ୍କ ଶରୀର ରକ୍ଷା ହେଇଯିବ। ତାପରେ ଆପଣ କ'ଣ କରିବେ? ମୂଳ ମନ୍ତ୍ରକୁ ଜପ କରିନେବେ। ମୂଳ ମନ୍ତ୍ରଟି ଏପରି: ଏହି ମନ୍ତ୍ରକୁ ଆପଣ ନିଷ୍ଠାର ସହିତ, ବିଶ୍ୱାସ ସହିତ ଗୋଟେ ସମୟରେ ଏହାକୁ ଜପ କରିବାକୁ ହେବ। ଏହା ହେଉଛି ଭଗବାନ ଦତ୍ତାତ୍ରେୟଙ୍କ ମନ୍ତ୍ର। ଗୋଟେ ସମୟରେ ଆପଣ 21 ଦିନ କିମ୍ବା 40 ଦିନ ପର୍ଯ୍ୟନ୍ତ ଏହାକୁ ଲକ୍ଷେ ମନ୍ତ୍ର ଜପ କରିବାକୁ ହେବ। ତାପରେ ଯାଇ ଏ ମନ୍ତ୍ରଟି ସିଦ୍ଧି ହେବ ଆଉ ଆପଣଙ୍କ ପାଇଁ କାର୍ଯ୍ୟକ୍ଷମ ହେବ। ଆଉ ଏ ମନ୍ତ୍ର ବଳରେ ଆପଣମାନେ ସବୁ କିଛି କରିପାରିବେ। ତ କିପରି କରିବେ, ଆସନ୍ତୁ ଜାଣିବା। ସେସବୁ ଜାଣିବା ଆଗରୁ ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର କରିବେ। ଆପଣମାନେ ମୂଳ ମନ୍ତ୍ରକୁ ଯେତେବେଳେ ଜପ କରିବେ, ସେତେବେଳେ ଫୁଲ, ଚନ୍ଦନ, ଧୂପ, ଦୀପ, ନୈବେଦ୍ୟ ଭଗବାନ ଦତ୍ତାତ୍ରେୟଙ୍କ ମୂର୍ତ୍ତି କିମ୍ବା ଫଟୋକୁ ଅର୍ପଣ କରିବେ। ଭୋଗ ଲଗେଇ, ଧୂପ ଦୀପ ଦେଇ ଏହି ମନ୍ତ୍ରର ଜପ କରିବେ। ଆଉ ଆମିଷ ଭକ୍ଷଣ କରିବେନି ଜପ ସମୟରେ କିମ୍ବା ଜପ ଅନୁଷ୍ଠାନ ସମୟରେ। ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ଜପ ଚାଲିବ, ସେତେ ଦିନ ପର୍ଯ୍ୟନ୍ତ ଆପଣ ଆମିଷ ଭକ୍ଷଣ କରିବେନି। ତାପରେ ବ୍ରହ୍ମଚର୍ଯ୍ୟ ପାଳନ କରିବେ। ଆଉ ଯେତେବେଳେ ବି ଆପଣ ଜପ କରନ୍ତୁ, ପ୍ରାତଃ କାଳରେ ଗୋଟେ ସମୟରେ ହିଁ ଜପ କରିବେ। ତଳେ ଶୋଇବେ। ପିଆଜ, ରସୁଣ, ମସଲା ଏସବୁ ଖାଦ୍ୟ ଖାଇବେନି। ଆଉ ଏପରି ଭାବରେ ଆପଣ ଜପକୁ ପୂର୍ଣ୍ଣ କରିବେ। ଜପ ପୂର୍ଣ୍ଣ ହେଲା ପରେ ଆପଣଙ୍କୁ ଧଳା କାଇଁଚ ଚେର ଦରକାର ହେବ ପ୍ରୟୋଗ କରିବା ପାଇଁ। ତ ଧଳା କାଇଁଚ ଚେର ଆପଣ କିପରି ଆଣିବେ? ରବି ପୁଷ୍ୟା ଯୋଗରେ ଏହାକୁ ସଂଗ୍ରହ କରିବାକୁ ହେବ। ଆପଣ ମୋର ଆଉ ଗୋଟେ ଭିଡ଼ିଓ ମୋ ମୂଳ ସଂଗ୍ରହ ପାଇଁ ବନେଇଛି, ତାର ଲିଙ୍କ୍ ଏ ଭିଡ଼ିଓରେ ଦେଇଦେବି। ସେ ଭିଡ଼ିଓଟିକୁ ଥରେ ଦେଖିନେବେ। ସେଇ ବିଧି ଅନୁଯାୟୀ ଆପଣ ଧଳା କାଇଁଚ ଚେର ନେଇ ଆସିବେ। ତାକୁ କୁଟି ଦେଇ କ'ଣ କରିବେ? ସେଇ ଛାଲିକୁ ତାର ରସ ବାହାର କରିନେବେ। କୁଟି ଦେଲା ପରେ କିମ୍ବା ତାକୁ କୌଣସି କଣାରେ ରଖି ଚିପୁଡ଼ି ଦେଲେ ସେ ରସ ବାହାରି ପଡ଼ିବ। ସେଇ ରସ ବାହାରିଗଲେ ଆପଣ କ'ଣ କରିବେ? ଗୋଟେ ଧଳା କପଡ଼ା କିମ୍ବା ଗାମୁଛା କିମ୍ବା ଧୋତି ନେଇ ଆସିବେ। ସେଇଟିକୁ ସେଇ ରସରେ ପୁରା ଭାବରେ ଭିଜେଇ ଦେବେ। ଯେପରି ଆମେ କପଡ଼ାରେ ନିଲି ଭିଜାଉଥାଉଁ, ସେହିପରି ଭାବରେ ଭିଜେଇ ଦେଲା ପରେ ଆପଣ ତାକୁ ଶୁଖାଇ ଦେବେ। ତାପରେ ଯେତେବେଳେ ଆପଣ ସେଇ କପଡ଼ାଟିକୁ ନିଜ ଶରୀରରେ ଓଢ଼େଇ ଦେବେ ଏବଂ ଏହି ମନ୍ତ୍ରର ଜପ କରିବେ, ସେତେବେଳେ ଆପଣ ଅକ୍ଳେଶରେ ସବୁ କାର୍ଯ୍ୟ କରିପାରିବେ। ପାଣିରେ ଦୌଡ଼ି ପାରିବେ, ଚାଲିପାରିବେ, ଧ୍ୟାନ ଧାରଣ କରିପାରିବେ, ପାଣି ଉପରେ ନିର୍ବିଘ୍ନରେ ବସିପାରିବେ। କିନ୍ତୁ ମନେ ରଖିବେ, ଯେତେବେଳେ ବି ଆପଣ ମୂଳମନ୍ତ୍ର ଜପ କରିବେ, ତା ଆଗରୁ ଶରୀରରକ୍ଷା ମନ୍ତ୍ର ଯେଉଁ ଆଗରୁ ଦେଇଛି, ସେହି ମନ୍ତ୍ରଟିକୁ ନିହାତି ଭାବରେ ପାଠ କରି ନିଜ ଶରୀରକୁ ରକ୍ଷା କରିନେବେ। ତାପରେ ଯାଇ ଏ ମନ୍ତ୍ରର ଅନୁଷ୍ଠାନ କରିବେ କିମ୍ବା ମନ୍ତ୍ର ପ୍ରୟୋଗ କରିବେ। ଆଉ ଗୋଟେ ଜିନିଷ ଆପଣଙ୍କୁ କହିଦେଉଛି, ଏଇ ମନ୍ତ୍ରର କେବଳ ଏ ଗୋଟେ କାମ ନୁହେଁ, ଏଇ ମନ୍ତ୍ରରେ ହଜାର କାମ ଅଛି। ଆପଣ ଯଦି ଏହାକୁ ଥରେ ସିଦ୍ଧି କରିନେଲେ, ତାହେଲେ ସବୁ କିଛି କାମ ଏଇ ମନ୍ତ୍ରରେ କରିପାରିବେ। ଏହି ହେଉଛି ଆଜିର ଭିଡ଼ିଓଟି। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ। ଧନ୍ୟବାଦ।